ଫ୍ରେଣ୍ଡସ୍, ଆଜି ମୋନାଲିସା କିଚେନ୍କୁ ଆପଣଙ୍କର ସ୍ୱାଗତ। ଆପଣଙ୍କୁ ଆଜି ମୁଁ ସ୍ପେଶାଲ୍ ଦହିବରା ବିଷୟରେ କହିବି। ଆପଣଙ୍କୁ ଦରକାର ବଟା ହେଇଥିବା ବିରି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ସିଝା ଆଳୁ, ଧନିଆ ପତ୍ର, ଭେସୁଙ୍ଗା ପତ୍ର। ଆପଣଙ୍କୁ ଦହିକି ଆଗ ଅଳ୍ପ ପାଣି ଦେଇକି ଗୋଳି ଫେଣ୍ଟିକି ରଖିଦେବେ। ଫେଣ୍ଟିକି ଭଲ ଭାବେ ମିଶାଇ ଦେବେ ପାଣି ଦହିକୁ ପାଣି ସହିତ। ସେଥିରେ ବ୍ଲାକ୍ ସଲ୍ଟ, ଧଳା ଲୁଣ ମିଶାଇକି ଭଲ ଭାବେ ଫେଣ୍ଟିକି ରଖିଦେବେ। ଭଲ ଭାବେ ମିଶାଇକି ପୁରା ଫେଣ୍ଟିକି ରଖିଦେବେ। ତାପରେ କଡ଼େଇ ବସେଇକି ସେଥିରେ ରିଫାଇନ୍ ତେଲ ନେବେ। ରିଫାଇନ୍ ତେଲ ନେଇକି ତେଲଟା ଗରମ ହୋଇସାରିଲା ପରେ ସେଥିରେ ବଟା ହେଇଥିବା ବିରିକୁ ପକାଇବେ। ସେଥିରେ ସୁଜି କି ଚାଉଳ ବିଲକୁଲ ମିଶାଇବେ ନାହିଁ। ଆମେ ଖାଣ୍ଟି ବିରିରେ ବରା ଦହିବରା ବନାଇବା, ଯାହାକି ମାର୍କେଟରେ ସବୁ ସୁଜି ଚାଉଳ ମିଶୁଛି। ବରାକୁ ବ୍ରାଉନ୍ ହୋଇଗଲେ ଆମେ ରଖା ହେଇଥିବା ପାଣିରେ ପକାଇବା। ପାଣିରୁ ଯେମିତି ବରା ତେଲ ଛାଡ଼ିବା ପର୍ଯ୍ୟନ୍ତ ପାଣିରେ ପଡ଼ିଥିବ। ପାଣିରେ ବରାଟା ପୁରା ପାଣିରୁ ତେଲ ବାହାରି ଗଲେ ଆମେ ତାକୁ ଦହିରେ ପକାଇବା। ଦହିରେ ପକାଇକି ଭଲରେ ମିଶାଇବା। ବରାକୁ ଦହିରେ ପକାଇବା। ସ୍ପେଶାଲ୍ ଦହିବରା ଆମକୁ ପାଟିକୁ ବହୁତ ନରମ ଲାଗିବ। ତାପରେ ଆମେ ଆଳୁଦମ କରିବା ପାଇଁ ସୋରିଷ ତେଲ ପକାଇବା। ସେଥିରେ ଆପଣ ରିଫାଇନ୍ ତେଲ ବି ନେଇପାରନ୍ତି। ତ ତେଜପତ୍ର ପକାଇବେ। କଟା ହେଇଥିବା ପିଆଜ ପକାଇକି ବ୍ରାଉନ୍ ହୋଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେବେ। ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବେ ମିକ୍ସ କରିକି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ତାକୁ କଷିବେ। ଭଲ ଭାବେ ହେଇଗଲେ ସେଥିରେ ସିଝା ଆଳୁ ପକାଇକି ଘାଣ୍ଟିବେ। 10-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟିକି ପାଣି ଦେଇକି ଛାଡ଼ିଦେବେ। ସେ ଭଲରେ ହେଇ ଫୁଟିଗଲା ପରେ ତାକୁ ଆମର ଦହି ଆଳୁଦମ ପ୍ରସ୍ତୁତ ହୋଇଗଲା। ତାପରେ ଦହିବରାକୁ ଛୁଙ୍କ ଦେବା। ସୋରିଷ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ପକାଇକି ତାକୁ ଭଲ ଭାବେ ଛୁଙ୍କ ଦେଇକି ଦହିବରାରେ ପକାଇବା। ଦହିବରାରେ ପକାଇବା, ଭଲରେ ମିକ୍ସ କରିକି ଆମର ମିକ୍ସ କରିଦେବା। ଆପଣ ଚାହିଁଲେ ସେଥିରେ ଅଦା, ପୁଦିନା ପତ୍ର ପେଷ୍ଟ କରିକି ଦେଇପାରିବେ। ଦହିବରା ପ୍ରସ୍ତୁତ ହୋଇଗଲା। ସେଥିରେ କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଛଣା ସେଉ ଦେଇକି ମିକ୍ସ କରିବେ। ତାପରେ ଆଳୁଦମ ଆପଣଙ୍କର ହେଇଗଲା ଦହିବରା ଆଳୁଦମ। ମୋର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦେବେ।